ହ୍ୟାଲୋ ଫ୍ରେଣ୍ଡସ୍, ଇ ପୋର୍ଟାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ନୂତନ ରେସନ କାର୍ଡ଼ କେମିତି ଆପ୍ଲାଏ କରାଯାଏ। ବହୁତ ଲୋକଙ୍କ ସାହାଯ୍ୟ, ବହୁତ ଅଫିସର ଧାଇଁଲା ପରେ ମଧ୍ୟ ନୂତନ ରେସନ କାର୍ଡ଼ ହେଇପାରୁନି। ତ ସିମ୍ପଲି ଆଜି ଆମେ ଜାଣିବା କେଉଁ କେଉଁ ଉପାୟରେ ଗଲେ ଆପଣ ରେସନ କାର୍ଡ଼ଟି ପାଇପାରିବେ। ତ ଆମେ କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଗୁଗୁଲରେ ସର୍ଚ୍ଚ କରିବା ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ପୋର୍ଟାଲ ସର୍ଚ୍ଚ କରିବା। ଫୁଡ୍ ଓଡ଼ିଶା ସର୍ଚ୍ଚ ମାରିଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ, ww.foododisha.in। ଠିକ୍ ଅଛି, ଫୁଡ୍ ଓଡ଼ିଶା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଭଳିଆ ଆସିଯିବ ତାର Food Supply and Consumer Welfare Department official website। ଏ ଲେଖା ହେଇଛି home, about us, scheme and programme, citizen information, publication, tender, online services, RTI, contact us। ତ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଏଠି ଅନଲାଇନ୍ ସର୍ଭିସେସ୍। ଅନଲାଇନ୍ ସର୍ଭିସେସ୍ରେ କ୍ଲିକ୍ କଲା ପରେ ଆସିଯିବ ସିଟିଜେନ୍ ସର୍ଭିସେସ୍। ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ, ଆସିଯିବ ଆମର ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା, ନୂତନ ରେସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ଏଇ ପୋର୍ଟାଲ ଆସିଲା ପରେ ଦୁଇଟା ଆସିଯିବ ଇଣ୍ଟରଫେସ୍, ଗୋଟେ ଏନ୍ ଏଫ୍ ଏସ୍, ଗୋଟେ ଏସ୍ ଏଫ୍ ଏସ୍। ଗୋଟେ ଷ୍ଟେଟ୍ କାର୍ଡ଼, ଗୋଟେ ନ୍ୟାସନାଲ୍ କାର୍ଡ଼। ନ୍ୟାସନାଲ୍ କାର୍ଡ଼ ଆମର ଏବେ ଆପ୍ଲାଏ ହେଇପାରୁନାହିଁ। 2020 ପୂର୍ବରୁ ସେଟା ଥିଲା। ଏବେ ନୂତନ ରେସନ କାର୍ଡ଼ କେବଳ ଷ୍ଟେଟ୍ କାର୍ଡ଼ଟି ଆପ୍ଲାଏ ହେଇପାରୁଛି। ତ ଏଠି ଲେଖା ହେଇଛି apply new card, additional member, delete member, download ration card, transfer member, transfer family। ତ ଆଜି ଆମେ ନୂତନ ration card, apply new card କେମିତି ହୁଏ ଜାଣିବା। ପରେ ଏଗୁଡ଼ା ସବୁ ଜାଣିବା, ମୁଁ କହିବି, ନେକ୍ସଟ ଭିଡ଼ିଓରେ କହିବି। ତ ସିମ୍ପଲି ନୂତନ ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରିଦେବା। କଲା ପରେ ଆସିଗଲା ଏମିତି ଗୋଟେ interface, click here to fill and submit application form। ଆରି ଉପରେ କ୍ଲିକ୍ କରିବା। ଆସିଗଲା ଏଇଟା, ଏମିତି ଗୋଟେ ପେଜ୍ ଆସିଯିବ। ପେଜ୍ ଆସିଲା ପରେ ଆପଣଙ୍କୁ ଏଇଠି ଦେଇଛି ଆପଣଙ୍କ ଆଡ୍ରେସ୍, ପ୍ରେଜେଣ୍ଟ ରେସିଡେନ୍ସିଆଲ ଆଡ୍ରେସ୍। ତାରି ଉପରେ କ୍ଲିକ୍ କରିବେ। ଆଗେ ଡିଷ୍ଟ୍ରିକ୍ଟ ଦେଇଛି। ଡିଷ୍ଟ୍ରିକ୍ଟ ଉପରେ ସପୋଜ ମୁଁ ଡିଷ୍ଟ୍ରିକ୍ଟ ଗୋଟେ ବାଛି ନେଲି, ବାଲେଶ୍ୱର। ବାଲେଶ୍ୱର ଡିଷ୍ଟ୍ରିକ୍ଟ କ୍ଲିକ୍ କଲା ପରେ ତାପରେ ନେକ୍ସଟ ବ୍ଲକ୍। ବ୍ଲକ୍ ନେଇଗଲି ନୀଳଗିରି। ଯେକୌଣସି ବ୍ଲକ୍ ଆପଣ ଆପଣଙ୍କ ଆପଣଙ୍କ ବ୍ଲକ୍ରେ ଆପଣ ନେବେ। ତାପରେ ଆସିଗଲା ଯେକୌଣସି ଗୋଟେ ଜିପି ସିଲେକ୍ଟ କରିଦେବେ। ଜିପି ସିଲେକ୍ଟ କଲା ପରେ ଗୋଟେ ଆପଣଙ୍କ ଯେଉଁ ଗାଁ, ସେ ଗାଁ ସିଲେକ୍ଟ କରିବେ। ଆପଣଙ୍କ ପିନ୍କୋଡ଼୍ ଗୋଟେ ସପୋଜ ମୁଁ ମାରିଦେଲି ଏଇଠି, ଯେମିତି ପିନ୍କୋଡ଼୍ ଗୋଟେ ମାରିବେ। ନେକ୍ସଟ ଆସିଲା ଏଇଠି ଆପଣ ବେନିଫିସିଆରୀ ଡିଟେଲ୍ସ। ଆପଣ ଯେଉଁ ରେସନ କାର୍ଡ଼ ଆପ୍ଲାଏ କରିବେ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଯେତେ ଜଣ, ତାଙ୍କ ଏଇଠି ଡିଟେଲ୍ସ ଫିଲ୍ଅପ୍ କରିବେ। ତ ଫିଲ୍ଅପ୍ କରିବା ପାଇଁ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ଆଣିଥିବେ? ଯେତେ ଜଣ ଆପଣଙ୍କ ଫ୍ୟାମିଲି ମେମ୍ବର, ସମସ୍ତଙ୍କ ଆଧାର କାର୍ଡ଼, ଆଉ ହେଉଛି ଫ୍ୟାମିଲିର ଯାହାର ହଉ ଜଣଙ୍କର ଗୋଟେ ଆମର ଆକାଉଣ୍ଟ ଆଣିଥିବେ ଏବଂ ଭୋଟର କାର୍ଡ଼ ଯାହାର ଯାହାର ଥିବ ଆଣିଥିବେ। ତ ଏଇଠି ଆମର ଧର ସପୋଜ ଦୁଇ ଜଣ ଫ୍ୟାମିଲି ମେମ୍ବର, ତ ଏକ ଦୁଇ ଉପରେ ଆମେ କ୍ଲିକ୍ କରିଦେଲୁ। ଏଇ ଦୁଇ ଜଣଙ୍କ ଫ୍ୟାମିଲି ମେମ୍ବର, ଜଣେ ସ୍ୱାମୀ ସ୍ତ୍ରୀ, ତାଙ୍କ ଫ୍ୟାମିଲି ମେମ୍ବର। ତ ଏଇଠି ସ୍ତ୍ରୀଙ୍କର ଆଗେ ନାଁ ଇଂଲିଶରେ ଲେଖିଦେଲେ, ଇଂଲିଶ ପରେ ଓଡ଼ିଆ। ଓଡ଼ିଆରେ ଏଇଠି କନଭର୍ଟ କରିବା ପାଇଁ ଆପଣଙ୍କୁ ଏଇଠି ଗୋଟେ ମାରିଦେବେ ଓଡ଼ିଆ ଟାଇପିଂ। ଓଡ଼ିଆ ଟାଇପିଂ ମାରିଦେଇ ସାରିଲା ପରେ ଆସିଯିବ ଆପଣ ଏଇଠି ଓଡ଼ିଆ ନାଁ। ଏଇଟା ଓଡ଼ିଆ ଟାଇପିଂ ଆସିଗଲା ପରେ ଏଇଠି ଆପଣ ଇଂଲିଶରେ ଯାହା ଲେଖିବେ, ତା ସ୍ପେସ୍ ମାରିଦେଇ ସାରିଲା ପରେ ଓଡ଼ିଆରେ ଆସିଯିବ। ଠିକ୍ ଅଛି, ତ ଏଇଠି ଧର ମୁଁ ଲେଖିଲି ସୀତା। ସୀତା ମାରିକି ସ୍ପେସ୍ ମାରିଦେଲେ ଓଡ଼ିଆରେ ସୀତା ହେଇଗଲା। ତ ଆକୁ କପି କରିନେଇକି ଏଇଠି ଇଂଲିଶରେ ଧର ସୀତା, ଏଇଠି ଓଡ଼ିଆରେ ଆପଣ ପେଷ୍ଟ କରିଦେବେ। ଏଇଟା ଯଦି ଓଡ଼ିଆରେ ନଦେବେ ନା, ନବନି ସେ, ଲାଷ୍ଟକୁ ସବମିଟ୍ ନବନି। ତ ଏମିତି ଇଂଲିଶରେ ଓଡ଼ିଆରେ ଲେଖିଦେଲେ, ତାପରେ ଜେଣ୍ଡର ସିଲେକ୍ଟ କରିଦେବେ, ଜେଣ୍ଡର ମେଲ୍ କି ଫିମେଲ୍। ଜେଣ୍ଡର ସିଲେକ୍ଟ କଲା ପରେ ତାଙ୍କ ଡେଟ୍ ଅଫ୍ ବାର୍ଥ ଆଧାର କାର୍ଡ଼ ଅନୁସାରେ ପକାଇଦେବେ। ରିଲେସନସିପ୍, ଏଠି ରିଲେସନସିପ୍ ଯେଉଁ ଆମେ ଧର ଏବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛନ୍ତି, ତାହେଲେ ସ୍ତ୍ରୀଙ୍କୁ କରିଦେବା ହେଡ଼୍, ଫ୍ୟାମିଲି ହେଡ଼୍। ତାପରେ ତାଙ୍କ ସ୍ୱାମୀଙ୍କ ନାଁ ଯେଉଁ ଦେବେ, ଏଠି ଦେଇଦେବେ ଆପଣ ହଜବେଣ୍ଡରେ ସେ। ତାପରେ ଏପିକ୍ ନମ୍ବର। ଏପିକ୍ ନମ୍ବର ମାନେ ଆପଣ ଏଠି ଭୋଟର କାର୍ଡ଼ ନମ୍ବରଟି ଦେବେ। ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କର ଭୋଟର କାର୍ଡ଼ ନମ୍ବର ଦେବେ। ତାପରେ ଆଧାର ନମ୍ବର ଦୁଇ ଜଣଙ୍କର ଦେବେ। ତାପରେ ଆଧାର ନମ୍ବର ଯାହାର ନଥିବ, ଲେଖିଛି ଏଠି ଆଧାର ଏନରୋଲମେଣ୍ଟ ନମ୍ବର। ଆଧାର ଏନରୋଲମେଣ୍ଟ ନମ୍ବର କ'ଣ? ସେଟା ଆଧାର କାର୍ଡ଼ ଉଠିବା ପୂର୍ବରୁ ଯେଉଁ ରିସିପ୍ଟଟା ଦିଆହେଇଥାଏ। ତ ଏଟା ଦେଲେ ନବନି, ଆପଣ ଆଧାର ନମ୍ବର କମ୍ପଲସରି। ତାପରେ ଫାଦର୍ସ ନେମ୍। ଫାଦର୍ସ ନେମ୍ ଯେ ସ୍ତ୍ରୀ, ତାଙ୍କ ଫାଦର୍ସ ନେମ୍ ୱିଥ୍ ତାଙ୍କ ସପୋଜ ନେମ୍, ତାଙ୍କ ସ୍ୱାମୀଙ୍କ ନାଁ ଦେବେ। ଏଠି ବି ସେମିତି ସ୍ୱାମୀ, ତାଙ୍କ ବାପାଙ୍କ ନାଁ, ତାଙ୍କ ସ୍ତ୍ରୀଙ୍କ ନାଁ ଦେବେ। ଏମିତି ଏଟା ଫିଲ୍ଅପ୍ ହେଇଗଲା ପରେ ଆପଣ ଯେତେ ଜଣ ଥିବେ, ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ ହେଲା ପରେ ନେକ୍ସଟ। ନେକ୍ସଟ ଆସିଗଲା ଏଠି rice APS name. APS name ମାନେ ଆପଣ ଯାହା ପାଖରୁ ରେସନ ଆଣିବେ, ଆପଣଙ୍କ ଡିଲର, ଏଇ ନାଁଟା ଭଲସେ ବାଛିକି ଦେବେ। କାହିଁକିନା ଆପଣଙ୍କର ଯିଏ ପାଖ ଲୋକ, ନହେଲେ ଏଇଟା ଯଦି ଏମିତି ସେମିତି ଦେଇଦେବେ, ଆପଣଙ୍କୁ ଦୂରକୁ ଯିବା ପାଇଁ ଆଣିବାକୁ ପଡ଼ିବ, ଅସୁବିଧାର ସମ୍ମୁଖୀନ ପଡ଼ିବ। ତ ଏଇଟା ଆପଣ ବୁଝି ସୁଝିକି ଦେବେ ଯେ ଆପଣଙ୍କର ପାଖରେ ଯିଏ ଡିଲର, ତାହାରି ଦେବେ। ତ ଏଇଠି ଦେଲା ପରେ ନେକ୍ସଟକୁ ଆସିବ ମୋବାଇଲ ନମ୍ବର। ଏଇ ମୋବାଇଲ ନମ୍ବରଟା ଯେ ଦେବେ, ଏମିତି ମୋବାଇଲ ନମ୍ବର ଦେବେ ଯେଉଁଟାକି ଆଗରୁ କୌଣସି ରେସନ କାର୍ଡ଼ରେ ପଡ଼ିନଥିବ। ମୋବାଇଲ ନମ୍ବର ଦେଲା ପରେ ଏଇଠି ଫ୍ୟାମିଲି ମେମ୍ବର ଯାହାର ହେଲେ ଜଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ଆଣିଥିବେ, ଏଇଠି ବ୍ୟାଙ୍କ ନେମ୍ ସିଲେକ୍ଟ କରିଦେବେ। ଷ୍ଟେଟ୍ ବ୍ୟାଙ୍କ କି ଆକ୍ସିସ୍ ବ୍ୟାଙ୍କ, କ'ଣ ବ୍ୟାଙ୍କ ସିଲେକ୍ଟ କଲେ, ତାପରେ bank IFC code. IFC code select କଲା ପରେ ଏଇଠି ଆକାଉଣ୍ଟ ନମ୍ବର ଦେବେ। ବ୍ୟାଙ୍କ ହୋଲ୍ଡର ଯାହାର, ସ୍ୱାମୀର ହଉ, ସ୍ତ୍ରୀର ହଉ, ଛୁଆର ହଉ, ଯାହା ଦେଇଥିବେ, ଏଇଠି ତାଙ୍କ ନାଁ ସିଲେକ୍ଟ କରିବେ। ନାଁ ସିଲେକ୍ଟ କଲା ପରେ ଏଇଠି ଆସିଗଲା ସେଭ୍। ସେଭ୍ ଆପଣ କରିଦେବେ। ସବୁ ଫିଲ୍ଅପ୍ ହେଇସାରିଲା ପରେ ସେଭ୍ ନେଇଯିବ। ସେଭ୍ ନେଲା ପରେ ଗୋଟେ ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ରିସିପ୍ଟ ଗୋଟେ ଦେଖେଇବ ସେଠି, ଆକ୍ନୋଲେଜମେଣ୍ଟ ନମ୍ବର ସହିତ ଗୋଟେ ରିସିପ୍ଟ। ସେଇ ରିସିପ୍ଟଟା ଆପଣ ବାହାର କରିକି ନେଇକି ତାକୁ ସବୁ ଡକୁମେଣ୍ଟ, ଆଧାର କାର୍ଡ଼, ଆକାଉଣ୍ଟ ଜେରକ୍ସ ସହ ନେଇକି ଆପଣ ବ୍ଲକରେ ଏମ୍ I ଅଫିସରେ ଡିପୋଜିଟ୍ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର କିଛି ଦିନ ପରେ ରେସନ କାର୍ଡ଼, ଯଦି ଏଲିଜିବଲ୍ ଥିବେ ଆପଣ, ରେସନ କାର୍ଡ଼ ବାହାରି ପଡ଼ିବ, ଜେନେରେଟ୍ ହେବ। ଏଇଭଳିଆ ନୂତନ ରେସନ କାର୍ଡ଼ ଆପଣ ଆପ୍ଲାଏ କରିବେ।